ମାର୍ଚ୍ଚ ମାସର ପରୀକ୍ଷାର ସମୟ। ପାଠପଢ଼ା ପ୍ରାୟତଃ ଶେଷ, ଖାଲି ପରୀକ୍ଷାକୁ ଅପେକ୍ଷା। ପରୀକ୍ଷାର ଦିନ ବି ଆସିଲା। ମନରେ ଅନେକ ଖୁସି, କାହିଁକିନା ପରୀକ୍ଷା ପରେ ଖରାଦିନର ଛୁଟି ଆଉ ଗାଁର ଯାତ୍ରା। ରୋହିତ ପାଠ ପଢ଼ୁଥାଏ ସପ୍ତମ ଶ୍ରେଣୀରେ। ପରୀକ୍ଷା ପରେ ହାଇସ୍କୁଲରେ ନାଁ ଲେଖାଯିବ, ତା ପାଇଁ ସାଇକେଲ କିଣାଯିବ। ରୋହିତ କ୍ଲାସ୍ରେ 1 ନମ୍ବର ନହେଲେ 2 ନମ୍ବର ରାଙ୍କରେ ରହୁଥିଲା। ସେଥିପାଇଁ ପରୀକ୍ଷାରେ ଖରାପ ହେବାର ଭୟ ବି ନଥିଲା। ସେ ଥିଲା ସ୍କୁଲରେ ସମସ୍ତଙ୍କର ପ୍ରିୟ, ସବୁ ଟିଚରଙ୍କ ଠାରୁ ଆରମ୍ଭ କରି ସବୁ ଷ୍ଟୁଡେଣ୍ଟମାନଙ୍କର ବି। ଶ୍ରେଣୀରେ ଆଗୁଆ ସାଙ୍ଗକୁ ତର୍କ ବିତର୍କରେ ବି। ପରୀକ୍ଷାର ସମୟ ନୋଡ଼ାଲ ସ୍କୁଲ ହୋଇଥିବାରୁ ପାଖ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଆସିଥାନ୍ତି ପରୀକ୍ଷା ଦେବା ପାଇଁ। ସାହିତ୍ୟ, ଇଂଲିଶ, ସାଇନ୍ସ, ମ୍ୟାଥ୍ ସବୁ ପରୀକ୍ଷା ଶେଷ ହେଲା ଆଉ ଶେଷରେ ଥିଲା ଇତିହାସ। ପରୀକ୍ଷାର ଶେଷ ଦିନ ରୋହିତ ଶେଷ ଦିନ ପରି ସବୁଦିନ ପରି ସେଦିନ ବି ପରୀକ୍ଷା ଦେଲା। ସ୍କୁଲରେ ଶେଷ ଦିନ ଥିବାରୁ ସବୁ ପରୀକ୍ଷାର୍ଥୀ ଖୁସିରେ ଗୁରୁଜୀ ଆଉ ଗୁରୁମାଙ୍କୁ ପ୍ରଣାମ କରୁଥାନ୍ତି ଆଉ ରୋହିତ ବି ପ୍ରଣାମ କରୁଥାଏ। କିନ୍ତୁ ଏତିକି ବେଳେ ହଠାତ୍ ଆଖି ଲାଗିଗଲା ଜଣଙ୍କ ପାଖରେ ରୋହିତର। ଆଉ ରୋହିତ ବୁଝି ଯାଇଥିଲା ସେ ନିଜ ସ୍କୁଲରେ ନୁହେଁ, ପରନ୍ତୁ ଦେଖୁଛି ପାଖ ସ୍କୁଲର ଛାତ୍ରୀକୁ। କିଛି ସମୟ ରୋହିତ ଖାଲି ଦେଖି ଚାଲିଥିଲା, କିନ୍ତୁ ସେ ଝିଅ ତା ରାସ୍ତାରେ ଚାଲିଗଲା। ସମସ୍ତ ଟିଚରମାନଙ୍କୁ ପ୍ରଣାମ କରିବା ପରେ ରୋହିତ ବୁଝିପାରୁଥିଲା ତା ସାଥିରେ ହେଉଛି କ'ଣ, କିଛି ବୁଝିପାରୁନଥିଲା। କିଛି ସମୟ ଭିତରେ ସେ ହୋଇଯାଇଥିଲା ହତବାକ। ବୟସ ବେଶୀ ହୋଇନଥିଲେ ବି ଯୌବନରେ ପାଦ ଥାପି ସାରିଥିଲା ରୋହିତ। କିଛି ସମୟର ନିରବତା ପରେ ସେ ବି ଚାଲିଗଲା ସାଙ୍ଗମାନଙ୍କ ସାଥିରେ, ଖରାଦିନର ଛୁଟିର ମଜା ସାଙ୍ଗକୁ ଗାଁ ଯାତ୍ରାର ମଜା ଉଠାଇବା ଖୁସିରେ। କିନ୍ତୁ କେଜାଣି କାହିଁକି ସେ ଚେହେରା ତା ଆଖି ସାମ୍ନାକୁ ଆସିଯାଏ କେବେ ନା କେବେ। ହେଲେ ସେ କିଛି ସମୟର ଆବେଗତାକୁ ସ୍ୱପ୍ନ ଭାବି ରୋହିତ ଭୁଲିଯାଏ। ଏହାରି ଭିତରେ ଅଷ୍ଟମ ଶ୍ରେଣୀର ନାମଲେଖା ହୋଇସାରିଛି ପାଖ ହାଇସ୍କୁଲରେ। ସ୍କୁଲର ପ୍ରଥମ ଦିନ ଖୁବ୍ ଭଲରେ ଯାଇଛି ରୋହିତର, ତାର ସବୁଠୁ ଭଲ ସାଙ୍ଗ ସତ୍ୟମ ଏବଂ କିଛି ନୂଆ ସାଙ୍ଗମାନଙ୍କ ସହିତ। 2-3 ଦିନ ପରେ ସ୍କୁଲରେ ପହଞ୍ଚି ନିଜର ଆଖିକୁ ବିଶ୍ୱାସ କରିପାରିନି ରୋହିତ। ସେ କିଛି ସମୟ ପାଇଁ ହୋଇଯାଇଛି ହତବାକ। ଲାଗୁଛି ସତେ ଯେମିତି ଉଡ଼ି ବୁଲୁଛି କେଉଁ ଏକ ପରିରାଇଜରେ, ଆଉ ଖୋଜି ପାଇଛି ଅମାବାସ୍ୟାରେ ପୂର୍ଣ୍ଣିମାର ଚାନ୍ଦ। କାରଣ ତା ସାମ୍ନାରେ ଥିଲା ସେଇ ଝିଅ ଯାହାକୁ ପରୀକ୍ଷାର ଶେଷ ଦିନରେ ସେ ଦେଖିଥିଲା। ସେଦିନ ସେ ହୋଇଥିଲା ଖୁସିରେ ବିଭୋର। ଯୌବନର ପ୍ରଥମ ସୋପାନରେ ପ୍ରେମର ପହିଲି ସ୍ପର୍ଶକୁ ସେ ବୁଝିପାରିନଥିଲେ ବି ଅନୁଭବ କରିପାରିଥିଲା ତା ନିଜ ଭିତରେ ଖେଳିଥିବା ଅଜଣା ଶିହରଣକୁ। ଏମିତି କଟିଛି 3 ବର୍ଷ। ତା ଭିତରେ ଘଟିଛି ଅନେକ ଛୋଟ ବଡ଼ ଘଟଣା, ଯେମିତିକି ସାଇକେଲ ପାଖରେ ସାଇକେଲକୁ ରଖିଦେବା, ଖାତାରେ କିଛି ଲେଖିଦେବା, ସେଇଟା ବି ପାଠ ବିଷୟରେ। ଏସବୁ କିନ୍ତୁ ଜଣାନଥିଲା ଲୁସିକୁ। କହିବା ବାହୁଲ୍ୟ ଝିଅର ନାଁ ଥିଲା ଲୁସି। କିନ୍ତୁ ରୋହିତର ଆବେଗତା ଯେ କେବେ ପ୍ରେମରେ ପରିଣତ ହୋଇଛି ତା ରୋହିତକୁ ବି ଥାଏ ଅଜଣା। 3 ବର୍ଷ କେମିତି କଟିଯାଇଛି। ବୋର୍ଡ଼ ପରୀକ୍ଷାର ଶେଷ ଦିନ ବି ଆସିଛି। ୟା ଭିତରେ ରୋହିତର ଆବେଗତା ଯେ ପ୍ରେମର ରୂପ ନେଇସାରିଛି ଏହା ସେତେବେଳେ ଅନୁଭବ ହୋଇଥିଲା ରୋହିତକୁ, ଯେତେବେଳେ ପରୀକ୍ଷାର ଶେଷ ଦିନରେ 2 ଜଣ ଅଲଗା ହୋଇଥିଲେ। ଅବଶ୍ୟ କିଛି କଥା ହୋଇନଥିଲା ଦୁହିଁଙ୍କ ଭିତରେ। ଲୁସି ଜାଣି ବି ନଥିଲା ରୋହିତର ଆବେଗତାକୁ। ସେଦିନ କିନ୍ତୁ ବହୁତ କଷ୍ଟ ହୋଇଥିଲା ରୋହିତକୁ, କାରଣ ସେ ଭାବିଥିଲା ଆଉ ଭାବି ବି ସାରିଥିଲା ଏହା ହିଁ ଶେଷ ଦିନ ଲୁସି ସହ ଦେଖା ହେବାର। ତାର ମନେ ପଡ଼ିଯାଇଥିଲା 3 ବର୍ଷ ଭିତରେ ଘଟିଯାଇଥିବା ଅନେକ ଖଟାମିଠା ସ୍ମୃତି, ଲୁସି ସହ କରିଥିବା ଛୋଟ ବଡ଼ ଦୁଷ୍ଟାମି। ଏମିତି ଭାବୁ ଭାବୁ କେତେବେଳେ ଯେ ସମସ୍ତେ ସେଣ୍ଟର ଛାଡ଼ିଥିଲେ ତା ରୋହିତକୁ ଜଣାପଡ଼ିନଥିଲା। ସତେ ଯେମିତି ଲାଗୁଥିଲା ରୋହିତର ହାତ ପାହାନ୍ତାରେ ପାଇଥିବା ଜହ୍ନଟା ହଠାତ୍ ଅମାବାସ୍ୟାର ଘନ ଅନ୍ଧାରରେ କୁଆଡ଼େ ଉଭେଇଗଲା। ସ୍ୱପ୍ନର ତାଜମହଲଟା ଭାଙ୍ଗିରୁଚି ଚୁରମାର ହୋଇଗଲା। ଭାବୁଥିଲା କାହିଁକି ଯେ ସେଥରେ କହିବାକୁ ଚେଷ୍ଟା କଲାନି, କ'ଣ ପାଇଁ କଥା ହେଲାନି ସେ ଶେଷଥର ପାଇଁ, କ'ଣ ପାଇଁ ଜଣେଇବାକୁ ଦେଲାନି ତାର ଆବେଗତାକୁ। ଏମିତି ଅନେକ ପ୍ରଶ୍ନ ଖେଳି ବୁଲୁଥିଲା ରୋହିତର ଯୌବନର ଖିଆଲି ମନରେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଷ୍ଟୋରି। ଏହାର ସେକେଣ୍ଡ ପାର୍ଟ ମୁଁ ଆପଣଙ୍କୁ ନିହାତି ଶୁଣେଇବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।